ନମସ୍କାର ଆପଣମାନଙ୍କୁ, ଆଉ ଗୋଟେ ମିନି ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭିଡ଼ିଓଟି ଶେଷ ଯାଏ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଚିକେନ୍ ଆଳୁ ତରକାରୀ କରିବା ପାଇଁ ମୁଁ ଆଳୁ ଆଉ ଅମୃତଭଣ୍ଡାକୁ କାଟି ଭଲ ଭାବରେ ଧୋଇ ତାକୁ ନେଇଯାଇଛି। ଏପଟେ ଚିକେନ୍କୁ ଭଲ ଭାବରେ ଧୋଇ ସେଥିରେ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କସ୍ତୁରୀ ମେଥି, କିଛି ସୋରିଷ ତେଲ ଆଉ ବାଟି ରଖିଥିବା ଅଦା ରସୁଣ ପେଷ୍ଟକୁ ପକାଇ ଚିକେନ୍କୁ ଭଲ ଭାବରେ ମ୍ୟାରିନେଟ୍ କରି କିଛି ସମୟ ପାଇଁ ରଖିଦେଇଛି। ତାପରେ କଡ଼େଇରେ କିଛି ତେଲ ଦେଇଛି। ତେଲ ଗରମ ହେବା ପରେ ସେଥିରେ ଟିକେ ଚିନି ପକାଇ ନେଇଛି। ଚିନି ଲାଲ ହେଇ ଉପରକୁ ଉଠିବା ପରେ ସେଥିରେ କିଛି ତେଜପତ୍ର ଆଉ ଗୋଟା ମସଲା ପକାଇ ଦେଇଛି। ତାପରେ କାଟି ରଖିଥିବା ପିଆଜକୁ ପକାଇ ପିଆଜ ବ୍ରାଉନ୍ କଲର୍ ହେଲା ଯାଏ ତାକୁ ଭାଜି ନେଇଛି। ତାପରେ ଆଳୁ ଆଉ ଅମୃତଭଣ୍ଡାକୁ ସେଥିରେ ପକାଇ ଆବଶ୍ୟକ ଅନୁଯାୟୀ ଲୁଣ, ହଳଦୀ ପକାଇ କିଛି ସମୟ ଘୋଡ଼େଇ ଘୋଡ଼େଇ ତାକୁ ମୁଁ ଭାଜି ନେଇଛି, ଯେମିତି ଆଳୁ ଆଉ ଅମୃତଭଣ୍ଡା ଅଧା ସିଝିଯିବ। ତାପରେ କାଟି ରଖିଥିବା ଦୁଇଟି ଟମାଟୋକୁ ସେଥିରେ ପକାଇ କିଛି ସମୟ ଭାଜି ନେଲା ପରେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ମୁଁ ଏଇଠି ଦେଇଦେଇଛି। ଚିକେନକୁ ଦେବା ପରେ ଯେମିତି ଆଳୁ, ଅମୃତଭଣ୍ଡା ଆଉ ଚିକେନ ଭଲ ଭାବରେ ମିକ୍ସ ହେଇଯିବ, ସେମିତି ଆପଣମାନେ ତାକୁ ଭଲ ଭାବରେ ମିକ୍ସ କରିନେବେ। ତାପରେ ମୁଁ ଏଇଠି ଚିକେନ ଆଉ ଆଳୁ, ଅମୃତଭଣ୍ଡା ଭଲ ଭାବରେ ସିଝିବା ପାଇଁ ମୁଁ ତାକୁ ବାରମ୍ବାର ଏମିତି ଘୋଡ଼େଇ ଘୋଡ଼େଇ କଷି ନେଉଥିଲି। ଅଧିକ ସମୟ କଷିବା ଦ୍ୱାରା ଆମର ଚିକେନରୁ ଆଇଁଷ ସ୍ମେଲ୍ ପଳାଇବା ସହିତ ଆଳୁ ଆଉ ଅମୃତଭଣ୍ଡାଟା ବି ଭଲ ଭାବରେ ସିଝିଯିବ, ତା ସହିତ ମସଲା ସ୍ମେଲ୍ ବି ଆଉ କରିବନି। ଯେମିତି ଭଲ ଭାବରେ କଷି ହେଇଯିବା ପରେ ସେଥିରେ ମୁଁ କିଛି ମିଟ୍ ମସଲା ପକାଇ ନେଇଛି। ମିଟ୍ ମସଲା ପକାଇ କିଛି ସମୟ କଷିବା ପରେ ଏଇଠି ମୁଁ ଝିଅ ମାଗିଥିଲା ଟିକେ ଚିକେନ୍ କଷା ଖାଇବା ପାଇଁ, ମୁଁ ତାକୁ ଟିକେ କଷା ବାହାର କରି ଦେଇ ଦେଇଛି। ତାପରେ ମୋର ଆବଶ୍ୟକ ଅନୁଯାୟୀ ଯେତିକି ମୁଁ ପାଣି ଦେବି, ସେଥିରେ ମୁଁ ପାଣି ଦେଇ ନେଇଥିଲି। ପାଣି ଦେବା ପରେ ପାଣିକୁ କିଛି ସମୟ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଫୁଟିଯିବା ପରେ ପାଣି ମୋର ଆବଶ୍ୟକ ଅନୁଯାୟୀ ମୁଁ ଏଇଠି ଝୋଳ ରଖିନେଇଛି। ଆପଣମାନେ ଚାହିଁଲେ ତାକୁ କଷା କରି ଖାଇପାରିବେ। ପ୍ରସ୍ତୁତ ହୋଇଗଲା ଚିକେନ୍ ଆଳୁ ତରକାରୀ।